ଜୟ ଜଗନ୍ନାଥ। ଝିଅଟି 7 ବର୍ଷର ହୋଇଥାଏ, ଝିଅଟି 7 ବର୍ଷର ହୋଇଥାଏ, ମା ତାର ତାକୁ ଛାଡ଼ି ଆରପାରିକୁ ଚାଲିଯାଏ। ବାପା ଭାଇଙ୍କ ଦାୟିତ୍ୱ ତୁଲାଇ ପାଠ ପଢ଼ି ସେ ଶିକ୍ଷୟିତ୍ରୀଟିଏ ହୁଏ। ସାମାଜିକ ବନ୍ଧନକୁ ବି ପ୍ରତ୍ୟାଖ୍ୟାନ ସେ ନ କରେ। ପ୍ରାପ୍ତ ବୟସରେ ଶାଶୁଘର ମଧ୍ୟ ଚାଲିଯାଏ। ଶାଶୁଘରର ଦାୟିତ୍ୱ ସହ ପିଲାମାନଙ୍କର ବୋଝ ସେ ଉଠାଏ। ବୃଦ୍ଧାବସ୍ଥାର ଆଶା ବାଢ଼ି ତା ପିଲାମାନଙ୍କୁ ସେ ଭାବୁଥାଏ। ଏମିତି କିଛି ଅସୁମାରୀ ଆଶା ମନରେ ଧରି ସମୟ ସ୍ରୋତରେ ସେ ଭାସିଯାଏ। ପିଲାଙ୍କୁ ଉଡ଼ିବା ଶିଖାଇ ବୟସର ଅପରାହ୍ନରେ ସେ ପହଞ୍ଚିଯାଏ। ଆଶା ତାର ଆଶାରେ ରହିଯାଏ, ଆଶା ତାର ଆଶାରେ ରହିଯାଏ। ପିଲାମାନେ ତା ଆଶାବାଡ଼ି ହେବେ କ'ଣ? ନାତି ନାତୁଣୀଙ୍କ ଆଶାବାଡ଼ି ତାକୁ ହିଁ ହବାକୁ ପଡ଼େ। ନାତି ନାତୁଣୀଙ୍କ ଆଶାବାଡ଼ି ତାକୁ ହିଁ ହବାକୁ ପଡ଼େ। ଶାନ୍ତିରେ ସେ ବଞ୍ଚିବ କ'ଣ? ଶାନ୍ତିରେ ସେ ବଞ୍ଚିବ କ'ଣ? ଶାନ୍ତିରେ ମରିବାକୁ ବି ସେ ଡରୁଥାଏ। ସତରେ ସେ ଧୈର୍ଯ୍ୟ, ସେ ସାହସ ସେ କେଉଁଠୁ ପାଏ? ସେ ଧୈର୍ଯ୍ୟ, ସେ ସାହସ ତାକୁ କେଉଁଠୁ ମିଳେ? ଧନ୍ୟବାଦ।